ଲଗାଇବା ସମୟରେ। ତେଣୁ ସେଇଥିପାଇଁ ନୈତିକ ଦୃଷ୍ଟିରୁ ସମୃଦ୍ଧ କରିବା ପାଇଁ ଛୋଟବେଳୁ ହିଁ ଆମର ଗୋଟେ 16 ସଂସ୍କାର ପଦ୍ଧତି ଅଛି। ମଣିଷକୁ ତିଆରି କରିବା ପାଇଁ ଏକ ବୈଜ୍ଞାନିକ ପଦ୍ଧତି, ଋଷିମୁନିମାନଙ୍କ 16 ସଂସ୍କାର। ପିଲାଟେ ମା ଗର୍ଭକୁ ଆସିବା ପୂର୍ବରୁ ପିତା ଚିନ୍ତା କରୁଛି ଯେ ମା ଗର୍ଭରେ ଯେଉଁ ଛୁଆଟେ ଅଛି ସେ କେମିତି ହେବା କଥା ନା, ଅଙ୍ଗାତ ଅଙ୍ଗାତ ସମ୍ଭବସି ହୃଦୟାତ ଅଧିଜାୟସି ଆତ୍ମା ବୈ ପୁତ୍ରମ ନାମାସି ସ ଜୀବ ଶରଦ ଶତମ। ଛୁଆଟେ ଯେତେବେଳେ ଜନ୍ମ ହେଉଛି, ବାପା ଛୁଆକୁ ସେଇଦିନ ହିଁ କୋଳରେ ଧରୁଛି। ସେ କ'ଣ କହୁଛି? ଅସ୍ମା ଭବ ପରଶୁର ଭବ ହିରଣ୍ୟ ଅମୃତମ ଭବ। ସେ କହୁଛି, ହେ ଜୀବାତ୍ମା, ତୁମେ ଯେଉଁ ଶରୀରକୁ ଆସିଛ, ତୁମର ଶରୀର ପଥର ଭଳିଆ ଦୃଢ଼ ହେଉ, ତୁମର ବୁଦ୍ଧି କୁଠାର ଭଳିଆ ତୀକ୍ଷ୍ଣ ହେଉ ଏବଂ ତୁମର ଆତ୍ମା ସୁନା ଭଳିଆ ଚକଚକ। ଇଏ ଧାର୍ମିକ ସଂସ୍କାର। ତେଣୁ ପିଲା ଯେଉଁଦିନ ଜନ୍ମ ହୁଏ, ତାର ଜିଭା ଉପରେ ସୁନା କାଠିରେ ଓମ୍ ବୋଲି ଲେଖି ଦିଆଯାଏ। ଅର୍ଥାତ୍ ତାର ଅବଚେତନ ମନରେ ସେତେବେଳେ ହିଁ ସଂସ୍କାର ପକାଇ ଦିଆଯାଏ, ମଣିଷ ସଂସାରକୁ ଆସିଛି ପରମାତ୍ମାଙ୍କ ଆଡ଼କୁ ଯିବା ପାଇଁ ବୋଲି। ତେଣୁ ଧର୍ମର ସଂସ୍କାର ତ ଭାରତୀୟ ପରମ୍ପରାରେ ଜନ୍ମ ସହିତ, ବିଶେଷ କରି ଜନ୍ମ ପୂର୍ବରୁ ବି। କାହିଁକି ଆମର ଯେଉଁ ଚତୁର୍ଥୀ କର୍ମରେ ଯଜ୍ଞ କରନ୍ତି, ତାପରେ ଗର୍ଭାଧାନ କରନ୍ତି, ଗୋଟେ ଉତ୍ତମ ଆତ୍ମାକୁ ଆବାହନ କରିବା ପାଇଁ ଧାର୍ମିକ ସଂସ୍କାର ମୂଳରୁ ଦେଇ ଦିଆଯାଏ। ତେଣୁ ଧର୍ମ ତ ଛୋଟବେଳୁ ହେବା ଉଚିତ। ସ୍ୱାମୀଜୀ, ଆଜି ଆମେ ଦେଖୁଛେ ଯେ ବାସ୍ତବିକ ତରୁଣ ବର୍ଗ, ଯୁବବର୍ଗ ସେମାନେ ଉଚ୍ଛୃଙ୍ଖଳ ଏବଂ ବିପଥଗାମୀ ହେଇଯାଉଛନ୍ତି। ନିଶାର ପ୍ରଭାବ ହୁଅନ୍ତୁ ଅଥବା କୁସଂସର୍ଗ ହେଉ, ଏସବୁ ସେମାନଙ୍କୁ ଅନ୍ୟ ଆଡ଼କୁ ନେଇଯାଉଛି। ତାକୁ କେମିତି ତିରୋହିତ କରି ଆମେ ଏକ ଉଜ୍ଜଳ ଭବିଷ୍ୟତ ତିଆରି କରିବା, ସୁନ୍ଦର ରାଷ୍ଟ୍ର ନିର୍ମାଣ କରିବା ଏବଂ ଧର୍ମକୁ ଆଧାର କରିକି ଆମେ ଯୁବବର୍ଗଙ୍କୁ ମାର୍ଗଦର୍ଶନ ଦେଇପାରିବା କି? ବଡ଼ ସୁନ୍ଦର କଥା ଆମ ଶାସ୍ତ୍ରରେ କୁହାଯାଇଛି, ସତ୍ୟମ ବଦ ଧର୍ମମ ଚର। ଧର୍ମ କହିବାର ବିଷୟ ନୁହେଁ, ଧର୍ମ ହେଉଛି ଆଚରଣର ବିଷୟ। ଧାର୍ମିକ ଶିକ୍ଷା ଆଚରଣ ଦ୍ୱାରା ହିଁ ପିଲାମାନଙ୍କୁ ଦିଆଯାଏ, ଛୋଟବେଳଠୁ ଦିଆଯାଏ। କ'ଣ କରାହେଉ